ଖୋର୍ଦ୍ଧା ଜିଲ୍ଲା ନିଆଳି ବ୍ଲକ ସରକଣା ଗାଁରେ ଏବେ ପାଣିରୁ ଫଳୁଛି ଟଙ୍କା। ପୋଖରୀରେ ମାଛ ଚାଷ ସାଙ୍ଗକୁ ଜାଆଁଳ ଉତ୍ପାଦନ କରି ଏଭଳି କଥାକୁ ସତ ପରିଣତ କରିଛନ୍ତି ମାଛ ଚାଷୀ ବଟକୃଷ୍ଣ। କେବଳ ଟଙ୍କା ନୁହେଁ, ବରଂ ଏହି ମାଛ ପୋଖରୀରୁ ବଟକୃଷ୍ଣ ପାଇଛନ୍ତି ପଦ୍ମଶ୍ରୀ। ବଟକୃଷ୍ଣଙ୍କ ପ୍ରୟାସରେ ସରକଣା ପାଲଟିଛି ରାଜ୍ୟ ସାରାର ମାଛ ଚାଷୀଙ୍କ ପ୍ରଶିକ୍ଷଣର ନୂଆ ଠିକଣା। କେନ୍ଦ୍ରୀୟ ମଧୁର ଜଳଜୀବ ପାଳନ ସଂସ୍ଥା ସିଫା ସହାୟତାରେ ବଟକୃଷ୍ଣ ନିଜ ଗାଁ ସାରକଣାରେ ସ୍ଥାପନ କରିଛନ୍ତି ମାଛ ଚାଷର କ୍ଷେତ୍ରୀୟ ସ୍କୁଲ ବା ଏଫ୍ଏସ୍। ସରକଣ ମାଛ ଚାଷ ତାଲିମ କେନ୍ଦ୍ରରେ ବର୍ଷକୁ 7000 ଚାଷୀ ତାଲିମ ନେଉଥିବା ବେଳେ ଆଖପାଖର ଯୁବକମାନେ ଏଥିରେ ସାମୟିକ ନିଯୁକ୍ତି ପାଇପାରିଛନ୍ତି। ମୋ ସାଥିରେ ଆଉ 4-5 ଜଣ ବି ଅଛନ୍ତି, ସିଏ ବି ଆସିଲେ ସେ ବହୁତ ସାହାଯ୍ୟ କରୁଛନ୍ତି। ଜେଜେ ଆମର 7-8 ଜଣ ଅଛନ୍ତି ମୋରି ଭଳିଆ କାମ କରନ୍ତି। ଦିନେ ମାଛ କିଣିବାକୁ ଏକ ପୋଖରୀ ନିକଟକୁ ଯାଇଥିଲେ ବଟକୃଷ୍ଣ, ହେଲେ ତାଙ୍କୁ ମିଳିନଥିଲା ମାଛ। ପୋଖରୀରୁ ଧରାଯାଇଥିବା ସବୁ ମାଛ ବେପାରୀ କିଣି ନେଇଥିଲେ। ନିରାଶ ହୋଇ ଫେରିଥିବା ବଟକୃଷ୍ଣ ସଂକଳ୍ପ ନେଲେ ସେ ମାଛ ଚାଷ କରିବେ, ଆଉ ଲୋକଙ୍କୁ ପୋଖରୀ ନିକଟରୁ ଖାଲି ହାତରେ ଫେରିବାକୁ ଯେଭଳି ପଡ଼ିବନି। ଏହା ଥିଲା 1986 ମସିହାର କଥା। 12000 ଟଙ୍କାରେ ପଞ୍ଚାୟତର ଏକ ପୋଖରୀ ନିଲାମ ନେଇ ସେ ଆରମ୍ଭ କରିଥିଲେ ମାଛ ଚାଷ। ଧାନ ଚାଷର ଅଭିଜ୍ଞତା ଥିବା ବଟକୃଷ୍ଣ ପ୍ରଥମ ପ୍ରୟାସରେ ଯେଉଁ କ୍ଷତି ସହିଲେ ପରବର୍ତ୍ତୀ ସମୟରେ ତାହା ତାଙ୍କୁ ଜଣେ ସଫଳ ଚାଷୀ ଭାବରେ ପରିଚିତ ଆଣିଦେଇଥିଲା। ଭଳିକି ଭଳି ପ୍ରଜାତିର ଜାଆଁଳ ଉତ୍ପାଦନ କରି ସେ ମାଛ ଚାଷୀଙ୍କ ଆୟ ବୃଦ୍ଧିରେ ଦେଲେ ବଳିଷ୍ଠ ଯୋଗଦାନ। ଏମିତି ଗୋଟେ ମାଛ କିଣିବାକୁ ଆସିକି ନ ପାଇବାରୁ, ମାଛ କିଣିବା ପାଇଁ ପୋଖରୀକୁ ଆସିଥିଲୁ ନ ପାଇବାରୁ, ସେ ଆମେ ଆସି ପହଞ୍ଚିବା ବେଳକୁ ସେ ସବୁ ବେପାରୀଙ୍କୁ ଦେଇଦେଇଥିଲେ। ତେଣୁ ଆମ ଗ୍ରାମବାସୀଙ୍କ ପାଇଁ ଆଉ କିଛି ନଥିଲା। ତେଣୁ ଆମର ଗୋଟେ ମନେ ଯେମିତି ହେଲା ଯେ ଗ୍ରାମବାସୀ ମାଛ ଖାଇବେନି, ବେପାରୀ ନେଇଯିବେ, ଆମେ ମାଛ ପାଇପାରିବୁନି। ସେତେବେଳେ ଏମିତି ଆନ୍ଧ୍ର ମାଛ ଆସୁନଥିଲା, ଆନ୍ଧ୍ର ମାଛ ନଥିଲା କହିଲେ ଚଳେ। ତେଣୁ ଆମର ଗୋଟେ ଯେମିତି ହେଲା ଆମେ କହିଲେ ତୁମକୁ ଆମେ ଆମ ଗାଁ ଲୋକ ପୋଖରୀ ମାଛ ଗାଁ ଲୋକ ଖାଇବେ, ଆମେ ପଦା ଲୋକଙ୍କୁ ଦେଇଦେବୁନି, ଆମେ ନେବୁ, ଆମେ ବଢ଼ିବୁ, ଆମେ ଯାହା ଉତ୍ପାଦନ କରିବୁ ଆମ ଗାଁ ଲୋକ ଖାଇବେ, କିଣିକରି ଖାଇବେ, କିନ୍ତୁ ଆମେ ବାହାର ଲୋକଙ୍କୁ ଦେବୁନି। ବଟକୃଷ୍ଣ ଜଣେ ପୁରୁଖା ଚାଷୀ, ମାଛ ଚାଷ ଶିଖି ନିଜେ ଆତ୍ମନିର୍ଭର ହେବା ସହ ଅନେକଙ୍କ ଉନ୍ନତି ଦିଗରେ ସହାୟତା କରୁଛନ୍ତି। ସିଫାରେ ତାଙ୍କର ବେଶ ଭଲ ନାଁ ଅଛି। ମଧୁର ଜଳ ମାଛ ଚାଷ କ୍ଷେତ୍ରରେ ସେ ଏବେ ଜଣେ ପ୍ରମୁଖ ସାଧନ ବ୍ୟକ୍ତି। ମାଛ ଚାଷୀମାନଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଅତିଥି ଭାବେ ଯୋଗ ଦେଇଥାନ୍ତି। ରାଜ୍ୟର ପୋଖରୀ ଗାଡ଼ିଆଗୁଡ଼ିକରେ ସଫଳତାର ସହିତ ଦେଶୀ ମାଛର ବିକାଶ ଓ ପ୍ରଜନନ ପାଇଁ ବଟକୃଷ୍ଣଙ୍କ ଅବଦାନ ସ୍ୱାଗତଯୋଗ୍ୟ। ପଦ୍ମଶ୍ରୀ ବଟକୃଷ୍ଣ ସାହୁ, ସେ ଆମର ଜଣେ ଭାରି ପୁରୁଣା ଚାଷୀ। ସିଫାରେ ତାଙ୍କର ନାଁ ବହୁତ ଅଛି, କାରଣ ସିଏ ଅନ୍ୟମାନଙ୍କୁ ମାଛ ଚାଷରେ ଆଗେଇ ଯିବା ପାଇଁ ସେ ବହୁତ ତାଙ୍କୁ ପ୍ରେରଣା ଦେଇଛନ୍ତି ଚାଷୀମାନଙ୍କୁ। ସୋ ସେଥିପାଇଁ ଆମର ତାଙ୍କ ପାଖରେ ଗୋଟେ AFS ଆକ୍ୱାକଲଚର୍ ଫିଲ୍ଡ ସ୍କୁଲ୍ ବି ଅଛି। ସୋ ସେ ଆମ ସିଫା ପାଇଁ ଗର୍ବ ଓ ଗୌରବ, ଆଉ ଯେହେତୁ ସେ ପଦ୍ମଶ୍ରୀ ବି ପାଇଛନ୍ତି, ସେଇ ପଦ୍ମଶ୍ରୀ ହିସାବରେ ତାଙ୍କୁ ଆମେ ଅନେକ ଥର ସିଫାକୁ ଅତିଥି ହିସାବରେ ଡାକିଛୁ, ଆଉ ସିଫାର ଯେକୌଣସି ଫଙ୍କସନ୍ରେ ଆମେ ତାଙ୍କୁ ଡାକୁ। ନୀଳ ବିପ୍ଲବର ନାୟକ ବଟକୃଷ୍ଣଙ୍କ ଏହି 15 ଏକର ହ୍ୟାଚେରୀ ଏବେ ସାରା ଦେଶ ପାଇଁ ପ୍ରେରଣାର ଉତ୍ସ ପାଲଟିଛି, ଯେଉଁଠି ପାଣିରୁ ଫଳୁଛି ଟଙ୍କା ଆଉ ଦେଇ ଚାଲିଛି ପ୍ରସିଦ୍ଧି। ପୁରୀ ପିପିଲିରୁ ଦୁର୍ଗା ମାଧବଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।